ଆସନ୍ତୁ ଟିକେ ମନ ଫ୍ରି କରିଦେଇକି ଟିକେ ଦେଖିଦବା ଗୋଟେ ହରିଣ ମାନେ କିଏ କରୁଛନ୍ତି। ବାପାରେ କି ହରିଣ ବାର ମଜା, ଖାଲି ମୁଁ ନୁହେଁ ବହୁତ ଲୋକମାନେ ବି ଏଇଠି ଆସିକି ହରିଣମାନଙ୍କୁ ଦେଖିକି ମନ ଖୁସି କରିବା ପାଇଁ ଆସୁଛନ୍ତି। ଆଉ ଏମିତି ବି ମୋ ଜେଜେମା କହେ ହରିଣମାନଙ୍କ ମୁହଁ ଚାହିଁକି ଗଲେ କୁଆଡ଼େ ଶୁଭ ହୁଏ, ଆଉ ସେଥିପାଇଁ ସବୁ ଶୁଭ ସାଉଣ୍ଡିବା ପାଇଁ ମୁଁ ବି ଚାଲି ଯାଇଥିଲି। ହେଲେ ସେଠିକି ଯାଇ ଯେତେବେଳେ ଏତେ ହରିଣଙ୍କୁ ଦେଖିଲି ମୋ ମନ ପୁରା କନ କନ। ଆଉ ତାପରେ ସେଇଠିକାର ଥିବା ଗୋଟେ ଭାଇଙ୍କୁ ମୁଁ ପଚାରିଲି, ଭାଇ ଏଇଠି ଏତେ ହରିଣ ଅଛନ୍ତି, ସେ ଛୁଆ ପିଲା ଦେଉନାହାନ୍ତି? ଭାଇନା ବଢ଼ିଆ କଥା କହିଲେ, ମୁଁ ପୁରା ବେଜିତ। ଅଣ୍ଡିଆ ହରିଣକୁ ଅଲଗା, ମାଇ ହରିଣକୁ ଅଲଗା ରଖିଛନ୍ତି, କାହିଁକି ନା ମଣିଷକୁ ଦିଏଲେ ଜାଗା ଆୟତନ କମ୍ ଦୃଷ୍ଟିରୁ ଆମେ ତାଙ୍କୁ ରଖିପାରିବୁ ନାହିଁ। ଇଏ କ'ଣ ଗୋଟେ ନୀତି ସୃଷ୍ଟିର ନିୟମ? ଇଏ ଅଣ୍ଡରା ମାଇକୁ ଅଲଗା କରିଦେଉଛନ୍ତି, ଏ ମଣିଷ ଅଣ୍ଡରା ମାଇକୁ ତ ଅଲଗା କରିଦେବେ। ଟିକେ ଜାଗା ବଢେଇ ଦେବେ, ନହେଲେ ତାଙ୍କୁ ଟିକେ ଭଲରେ ରଖିବେ, ଇଏ ଅଣ୍ଡରା ମାଇକି ବାଛିକି ଅଲଗା କରିଦେବେ। ଇଏ କ'ଣ ଧାନ ନା ଚାଉଳ ବା, ସେଥିରୁ ମଲା ଚାଉଳ ବାଛି ଦେଉଛ? କେତେ କଥା ହେଲା ଦେଖ, ଏଠିକାର ଯେଉଁ ଲୋକମାନେ ଆସୁଛନ୍ତି ନିଜ ଛୁଆକୁ ନିଜେ ନିଜ ନିଜ ଅଣ୍ଡରା ସହିତ ଆସିକି ଯେଉଁ ଦେଖିକି ଖୁସି ହେଇକି ଯାଉଛନ୍ତି, ସେମାନେ ଖୁସି ହେଉଛନ୍ତି, କିନ୍ତୁ କେବେ କେହି ଭାବି ନାହାନ୍ତି ଏ ଭିତରେ ଥିବା ହରିଣମାନଙ୍କର ଅବସ୍ଥା କ'ଣ। ଖାଲି ଆଜ୍ଞା ଏମାନେ ଅଣ୍ଡରା ମାଇକୁ ଅଲଗା କରୁନାହାନ୍ତି, ତାଙ୍କେ ଖାଇବାକୁ ବି ଦେଇପାରୁନାହାନ୍ତି, ଯେ ପତ୍ର ଦେଉଛନ୍ତି ଖାଇବାକୁ, ଖାଲି ଡାଳ ପତ୍ର ପକେଇ ଦେଲେ ସେ ଖାଇବେ, ସେ କ'ଣ ଅଣବା? ଗୋରୁ ଗାଈଙ୍କୁ ହେଲେ ବି ଯେଉଁମାନେ ରାସ୍ତା କଡ଼ରେ ବି ବୁଲୁଛନ୍ତି, କିଏ ପେଜ ତୋରାଣି ମୁଣ୍ଡ ଦେଖେଇ ଦେଉଛନ୍ତି କି ଘରେ ବାନ୍ଧିକି ରଖିଲେ, ସେ ଘାସ ସହିତ ମାତ୍ର ଚୁନି ବି ଦେବାକୁ ପଡ଼ୁଛି। ହେଲେ ଏମାନେ ଲକ୍ଷ ଲକ୍ଷ ଟଙ୍କା ଆଉଛି ଏମାନଙ୍କୁ ଖାଇବାକୁ ଦେବା ପାଇଁ, କିନ୍ତୁ ତାଙ୍କେ ସଫିସିଏଣ୍ଟ ଖାଇବାକୁ ଦେଇପାରୁନାହାନ୍ତି ବୋଇଲେ ଡାଳ ପତ୍ର ପକେଇ ଦେଉଛନ୍ତି। ବଢ଼ିଆ, ଏଠି ଜଣେ ପୋଲିସ ଆଜ୍ଞା ଆସନ୍ତି, ଗୋଟେ ପଚାରେ ଆଜ୍ଞା ଏମିତି କ'ଣ ପାଇଁ କରୁଛନ୍ତି, ଅଲଗା କରିଦେଇଛନ୍ତି, ପୁଣି ଖାଇବାକୁ ଠିକ୍ସେ ଦେଉନାହାନ୍ତି, କ'ଣ କେବେ କେବେ ଛାଡ଼ିବେ ତାଙ୍କ ମାଇଗିଣା ଅଣ୍ଡାକୁ ଏକାଠି କରିକି? ଆମର ଟୋଟାଲ ବର୍ତ୍ତମାନ ଜାଗା 6 ଏକର ଅଛି ଏଇ ଜାଗାଟାରେ, ଆଉ ଜାଗା ଟିକେ ସର୍ଟ ପଡ଼ୁଛି, କିନ୍ତୁ ଡିଏଫ୍ ସାର୍ ହେରିକେ ସମସ୍ତେ ଆସିକି ଦେଖା କରିକି ଯାଇଛନ୍ତି, କହିଛନ୍ତି ଯେ ଜାଗାଟା ଟିକେ ବଢ଼ା ହେବ ବୋଲି ପ୍ରସ୍ତାବ ଦେଇଛନ୍ତି, ମପା ମପି ବି ହେଇଛି ଜାଗା, ସେ ପ୍ରପୋଜାଲ ଚାଲିଛି ବର୍ତ୍ତମାନ। ହଉ ଠିକ୍ ଅଛି, ଦେଖାଯାଉ ଆପଣଙ୍କର ଯେତେବେଳେ ଏତେ କଥା ଧ୍ୟାନ କରିଛନ୍ତି କି ଆଗକୁ ଯାଇକି ପୁରା ବଡ଼ କରିବେ, ଖାଇବାକୁ ଭଲସେ ଦେଇ ଭଲସେ ରଖିବେ, ଦେଖାଯାଉ। କିନ୍ତୁ ଯେଉଁ ଅଲଗା କରିଦେଉଛନ୍ତି ଭାରି କମେଡ଼ି ଆଜ୍ଞା, ସତ କଥା ମନ କଥା ମନରେ ରହିଯାଉଛି, ମୁଁ କହିପାରୁନି ଆଉ, ଛାଡ଼ି ଦିଅନ୍ତୁ। ଆଜ୍ଞା ଇଏ ହେଉଛି ନୟାଗଡ଼ ଦଶପଲ୍ଲାର ଡିଅର ପାର୍କ, ବୁଝିଲେ କି ନାହିଁ? ଆଉ ଏ ଡିଅର ପାର୍କର ନାଁ ହେଉଛି କୁଆଁରିଆ ଡିଅର ପାର୍କ, ଦେଖୁନାହାନ୍ତି? ବର୍ଷ ହେଲା ବେଲେ ଅଣ୍ଡରାକୁ ଅଲଗା ରଖୁଛନ୍ତି, ମାଇକିଡ଼ାଙ୍କୁ ଅଲଗା ରଖୁଛନ୍ତି, ମାନେ ମଣିଷ ନୁହଁ ଏର ଏ ଯେଉଁ ମୃଗମାନଙ୍କର। ହେଲେ ତାପରେ ମୁଁ ଦେଖିବାକୁ ଚାହୁଁଛି ଯେ ମାନେ କେବେ ଏକାଠି କରୁଛନ୍ତି, ଏ ବାବଦରେ ଭାଇ ନାଇଁ କ'ଣ କହିଲେଣି ଶୁଣନ୍ତୁ। ଆମେ ଚାହୁଁଛୁ ଏହାର ଯଦି ଶ୍ରୀବୃଦ୍ଧି ହେଇପାରନ୍ତା ତେବେ ଦଶପଲ୍ଲା କାହିଁକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଆସୁଛନ୍ତି ଦର୍ଶକ ପର୍ଯ୍ୟଟକ, ତେବେ ଏହାକୁ ଆଉ ଗୋଟିଏ ମାନେ ପର୍ଯ୍ୟଟନସ୍ଥଳ ଭାବରେ, କୁଆଁରିଆର ଅନ୍ୟତମ ପର୍ଯ୍ୟଟନସ୍ଥଳ ଭାବରେ କୁଆଁରିଆ ମୃଗ ବିହାରକୁ ବୁଲିକି ଅନୁଭବ କରିକି ସେ ପ୍ରାକୃତିକ ସମ୍ପଦ ଭିତରେ ଥିବା ଏ ମୃଗ ବିହାରକୁ ଦେଖିବାର ସୁଯୋଗ ପାଆନ୍ତେ। ଆଜ୍ଞା ଏର ଯେଉଁ ପାର୍କଟା ନାଇଁ କି 1985ରେ ଆରମ୍ଭ କରାଯାଇଥିଲା, ମାନେ କରାହେଇଥିଲା, ଆଉ ଏଇଟାକୁ କିଏ କରିଥିଲେ ଜାଣିଛନ୍ତି? ସେଣ୍ଟ୍ରାଲ ଜୁ ଅଥରିଟି ଆଉ ରାଜ୍ୟ ସରକାର। ଯଦି ସେଣ୍ଟ୍ରାଲ ଜୁ ଅଥରିଟି ଆଉ ରାଜ୍ୟ ସରକାର ମିଶିକି କରିଥିବା ପ୍ରୋଜେକ୍ଟର ଅବସ୍ଥା ଏଇଆ। ମୋତେ ଗୋଟେ କଥା ମନକୁ ଆସୁଛି, ଟିକେ କହିଦେଇକି ଯିବି କି ଯିବା ପୂର୍ବରୁ କହିଦେଇଛି, ମୋତେ ଲାଗୁଛି ସରକାର ତ କହିଛନ୍ତି ଆମେ ଦୁଇ ଆମର ଦୁଇ, ଯେଉଁମାନଙ୍କର ଦୁଇଟା ପିଲା ଛୁଆ ହେଇଯାଇଛି ୟା ପରେ ଭାଇ ଜାଗ୍ରତରେ ରହିଥିବ, ନହେଲେ ସରକାର କ'ଣ ଆଇନ କରିଦେବେ, ପୁଣି ହରିଣ ଅବସ୍ଥା ସମସ୍ତଙ୍କର ହେଇଯିବ।